ରୁବେନ୍ କହୁଛି ବୋଲି ୟୁଟ୍ୟୁବରେ ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛନ୍ତି। 2018 ମସିହାରେ ନବୀନ ବାବୁଙ୍କ ଉପରେ ସେ ଗୋଟିଏ ଜୀବନୀ ଲେଖି ନବୀନ ପଟ୍ଟନାୟକ ଚର୍ଚ୍ଚାକୁ ଆସିଥିଲେ ଏବଂ ଏବେ ପୁଣି 6 ବର୍ଷ ପରେ ତାର ନୂତନ ସଂସ୍କରଣ ପ୍ରକାଶ ପାଇଛି ଏବଂ ସେ ନିଜ ଦୃଷ୍ଟିରୁ କହିଥିଲେ ଯେ ନୂତନ ସଂସ୍କରଣଟି ଆବଶ୍ୟକ ପଡ଼ିଲା ଏଇଥିପାଇଁ ଯେ 2018ରୁ 2024 ଭିତରେ ଓଡ଼ିଶା ରାଜନୀତିରେ ଏବଂ ନବୀନ ବାବୁଙ୍କୁ ନେଇ ଏବଂ ତାଙ୍କର ସହଯୋଗୀମାନଙ୍କୁ ନେଇ ଅନେକ ଗୁଡ଼ିଏ ଉଲ୍ଲେଖନୀୟ ଘଟଣା ଘଟିଛି, ଯାହାର ଉଲ୍ଲେଖ ନ କଲେ ବା ବର୍ଣ୍ଣନା ନ କଲେ କୌଣସି ଜୀବନୀ ସମ୍ପୂର୍ଣ୍ଣ ହେବ ନାହିଁ। ସେ ଦୃଷ୍ଟିରୁ ମୁଁ ଭାବୁଛି, ମୁଁ ଜୀବନୀ ଆଉ ଆତ୍ମଜୀବନୀକୁ ବହୁଠାରୁ ସବୁଠାରୁ ବେଶୀ ଗୁରୁତ୍ୱ ଦିଏ। ତାର କାରଣ ହେଲା, ସମକାଳୀନ ଇତିହାସ ଆମର ଦୁର୍ବଳ ଏବଂ ସବୁ ଘଟଣାକୁ ତିଆରି କରୁଥିବା, ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଯଦି ନିଜ ନିଜର ଜୀବନୀ ବା ଆତ୍ମଜୀବନୀ ଲେଖିବା, ଲେଖାଇବାରେ ଉଦ୍ୟମ କରନ୍ତେ, ତାହେଲେ ସମକାଳୀନ ଇତିହାସ ଆମର ସମୃଦ୍ଧ ହୁଅନ୍ତା। ନବୀନ ବାବୁ ଜଣେ ଛୋଟିଆ ମଣିଷ ନୁହେଁ, ଏକ ଅଦ୍ଭୁତ ସଫଳ କାହାଣୀର ନାୟକ ବୋଲି ମୁଁ ତାଙ୍କୁ କହେ ଏବଂ ତାଙ୍କ ସଫଳତାର ରହସ୍ୟ ସମ୍ପର୍କରେ ଅନେକ ଗପ ଶୁଣିବାକୁ ମିଳେ। ତାଙ୍କ ବିଷୟରେ ଆମେ ବହୁତ କମ୍ ଜାଣିଛୁ, ସେ କିପରି କ'ଣ ପାଇଁ ସଫଳ ହୁଅନ୍ତି ଏବଂ ତାଙ୍କ ସମ୍ପର୍କରେ ଆଗରୁ ଯେତିକି ଆଲୋଚନା ନ ହେଉଥିଲା, ଏବେ ସେ ନିର୍ବାଚନ ହାରିଯିବା ପରେ ଲୋକମାନେ ଟିକେ ଟିକେ ଖୋଲା ମନରେ ଆଲୋଚନା ଆରମ୍ଭ କଲେଣି। ହୁଏତ ନବୀନ ବାବୁଙ୍କ ଏ ବହିଟି ଆହୁରି ଅନେକଙ୍କୁ ତାଙ୍କ ମନରେ ଥିବା ବା ତାଙ୍କ ସହ ସ୍ମୃତିରେ ଥିବା ନବୀନଙ୍କ ସମ୍ପର୍କରେ ଅନେକ କଥାକୁ ଲେଖି ସମସ୍ତଙ୍କୁ ଜଣାଇବା ପାଇଁ ସାହାଯ୍ୟ କରିବେ। ସେ ଦୃଷ୍ଟିରୁ ରୁବେନ ବାନାର୍ଜୀଙ୍କର ଏ ସାହସିକ ପଦକ୍ଷେପ ପାଇଁ, ଏ ପ୍ରଥମ ପଦକ୍ଷେପ ପାଇଁ, ନବୀନ ବାବୁଙ୍କ ସମ୍ପର୍କରେ ସମସ୍ତଙ୍କୁ ଜଣାଇବା, କିନ୍ତୁ ଗୋଟିଏ ଛୋଟିଆ ବହିରେ ଏତେ ବଡ଼ ବ୍ୟକ୍ତିତ୍ୱ, ଏତେ ବଡ଼ ସଫଳ କାହାଣୀକୁ ଜଣାଇ ହେବ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବି ଯେ ଓଡ଼ିଶାରେ ଯେଉଁମାନେ ଜୀବନୀ, ଆତ୍ମଜୀବନୀ ଲେଖାର ରୁଚି ରଖିଛନ୍ତି, ନବୀନ ବାବୁଙ୍କ ସମ୍ପର୍କରେ ଆହୁରି ଅଧିକ ରୋଚକ ତଥ୍ୟ, ପ୍ରମାଣ ଏବଂ ତାଙ୍କର ସଫଳତାର ରହସ୍ୟ ସମ୍ପର୍କରେ ନୂଆ ପିଢ଼ି ଜାଣିବାକୁ ଚାହୁଁଛି। ସେ ଦୃଷ୍ଟିରୁ ରୁବେନ ବାବୁ ଆମ ସମସ୍ତଙ୍କର ଧନ୍ୟବାଦର ପାତ୍ର। ସାର୍, ସାର୍, ଆପଣ ଭାଷଣରେ କହିଲେ ଓଡ଼ିଆ ଭାଷା ସେ ଶିଖି ପାରିଲେନି, ଗୋଟେ ତେଲେଙ୍ଗା ପୁଅ ଓଡ଼ିଆ ଝିଅର। ସେ କଥା କହିଲି, ଗୋଟେ ଅଦ୍ଭୁତ ପ୍ରେମ କାହାଣୀ। ନବୀନ ବାବୁ ଓଡ଼ିଆ ଜାଣିନାହାନ୍ତି, ଏ କଥା ଆମେ ସମସ୍ତେ ଜାଣୁ। ସେ ଓଡ଼ିଶାରେ କେବେ ଜନ୍ମ ସିନା ହେଇଥିଲେ କଟକରେ, କିନ୍ତୁ ଓଡ଼ିଶାରେ କେବେ ବଡ଼ ହେଇନାହାନ୍ତି। ଆମେ ସମସ୍ତେ ଯଦି ଆମେରିକାରେ ଜନ୍ମ ହେଇଥାନ୍ତେ ମଧ୍ୟ ଓଡ଼ିଆ ଜାଣିବା ଆମ ପାଇଁ କଷ୍ଟ ହୁଅନ୍ତା। ତେଣୁ କିନ୍ତୁ ଯେଉଁ ଓଡ଼ିଶାର ଲୋକମାନେ ତାଙ୍କୁ ଏତେ ଭଲ ପାଇଲେ, ବାରମ୍ବାର ନିର୍ବାଚନରେ ଅଧିକରୁ ଅଧିକ ଭୋଟ ଦେଇ ଦେଲେ, ତେଣୁ ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ଥିବା ଶ୍ରଦ୍ଧା, ପ୍ରେମକୁ କେହି ପ୍ରଶ୍ନ କରିପାରିବେ ନାହିଁ। ସେ ପ୍ରେମ ବଦଳରେ ରିଟର୍ନ ଗିଫ୍ଟ ଆମେ କ'ଣ ପାଇଲୁ? ମୁଁ ଯେଉଁ ପ୍ରେମ କାହାଣୀ ଗୁଡ଼ିକ ଆମେ ସିନେମାରେ ଦେଖିଛୁ ବା ବହିରେ ପଢ଼ିଛୁ, ପ୍ରେମିକ ଯାହା ଚାହେଁ ଆମେ ମଧ୍ୟ ଆପେ ଆପେ ସେ କଥା ଚାହିଁବା ପାଇଁ ଚେଷ୍ଟା କରୁ। ତାକୁ ପ୍ରଭାବିତ କରିବା ପାଇଁ ତାର ବଢ଼ି, ତା ଠାଣିରେ, ତା ରଙ୍ଗ, ତା ଖାଦ୍ୟ, ତା ପୋଷାକ ଏବଂ ତା ଭାଷା ଶିଖିବାକୁ ଚେଷ୍ଟା କରୁ। ଓଡ଼ିଶାବାସୀ ତାଙ୍କୁ ଏତେ ଭଲ ପାଇଲେ ଯେ ସେ ତାଙ୍କ ଭାଷାଟିକୁ ମଧ୍ୟ ଶିଖିପାରିଲେ ନାହିଁ, ଏଇଟା ମୋର ପ୍ରଶ୍ନ। ଆଉ ତାଙ୍କୁ ଓଡ଼ିଶାବାସୀ କ'ଣ ନେଇ ଦେଇଛନ୍ତି? ସେ 2000 ମସିହା ପୂର୍ବରୁ, 1998 ମସିହାରୁ କ'ଣ ଥିଲେ ଏବଂ 1998 ମସିହା ପରେ କ'ଣ ହେଲେ? ତାଙ୍କୁ ଏଇ ଯେଉଁ ପ୍ରକାର ଗୌରବ ମିଳିଛି, ଏଇ ଯେଉଁ ଧନ, ସମ୍ପତ୍ତି, ମାନ, ସମ୍ମାନ ତାଙ୍କୁ ଦେଇଛି କିଏ? ଆମେ ସବୁ ତାଙ୍କୁ ଦେଇଛୁ। ୟା ବଦଳରେ ଆମେ କ'ଣ ଆମ ଭାଷାଟି ସେ ଠିକ୍ରେ କୁହନ୍ତୁ? ବାଡ଼ିପଡ଼ାକୁ, ବାରିପଦାକୁ ବାଡ଼ିପଡ଼ା କହିବେ ଏବଂ ଚଣ୍ଡିଖୋଲକୁ ଚଡ଼ିଖୋଲ କହିବେ, ଆମେ ତାଳି ମାରିବା ପାଇଁ ଅଛୁ। ମୁଁ ଏହାକୁ ଅସ୍ମିତା ବୋଲି କହେ ନାହିଁ। ଏ କଥା କହେ ବୋଲି ମୋ ଉପରେ ସମସ୍ତେ ବିରକ୍ତ ହୁଅନ୍ତି। ନବୀନ ସେ ଆମ ଭାଷାଟିକୁ କଦର୍ଥ କରି ଜଣେ କହିଲେ, ସେ କ'ଣ ଗୋଟେ ଜୋକର? ସେ ଆମର ନେତା। ତାଙ୍କର ଓଡ଼ିଆଟା ଯଦି ଆମକୁ ଗ୍ରହଣୀୟ ନୁହେଁ, ଆମେ ତାଙ୍କୁ କହିବା କଥା, ଆପଣ ଓଡ଼ିଆ ଶିଖନ୍ତୁ, ଆସ ଆମ ଘରକୁ ଆସନ୍ତୁ, ମୁଁ ଶିଖେଇ ଦେବି। ନବୀନ ବାବୁ ନିଜେ କହିଛନ୍ତି ମାତୃଭାଷା ତାଙ୍କର ଓଡ଼ିଆ ନୁହେଁ। ମାତୃଭାଷା କଥାଟି ନାହିଁ। ଯେଉଁ ଲୋକମାନେ ତୁମକୁ କ୍ଷମତା ଦେଲେ, ଯେଉଁ ଲୋକମାନେ ତୁମକୁ ଭଲ ପାଇଲେ, ଯେଉଁ ଲୋକମାନେ ତୁମକୁ ଗୌରବ ଦେଲେ, ଯେଉଁ ଲୋକମାନଙ୍କ ବଳରେ ତୁମେ ଆଜି ସାରା ଭାରତରେ ଗୋଟେ ଅଦ୍ୱିତୀୟ ସଫଳ କାହାଣୀ ହେଇଛ, ସେଇ ଲୋକମାନଙ୍କ ପ୍ରତି ତୁମର ଏତେ ଘୃଣା କାହିଁକି? ସେଥିପାଇଁ ନବୀନ ଭାଷାଟା ଶିଖିପାରିଥିଲେ କେହି ତ ଏକଥା କହିପାରିନଥାନ୍ତେ। ଆଶ୍ଚର୍ଯ୍ୟ ବୋଲି ଆପଣ କହୁଛନ୍ତି, ବିସ୍ମୟ ନବୀନ। ନିଶ୍ଚିତ ଭାବରେ ସଫଳତାକୁ ତ କେହି ଅସ୍ୱୀକାର କରିପାରିବେନି। ତାଙ୍କର ଅନେକ ଭଲ ଗୁଣ ଅଛି, କିନ୍ତୁ ମୋ ଭାଷାଟାକୁ ନ ଶିଖି ମୋତେ ଶାସନ କରିବ, ଏହାକୁ ମୁଁ ଗ୍ରହଣ କରିପାରିବି? ମୁଁ ତ ସେ ଦଳରେ ବି ଥିଲି। ମୁଁ ନିଜକୁ ନିଜେ ଲଜ୍ଜିତ ଏବଂ ମାନେ ଧିକ୍କାର କରୁଛି। ଠିକ୍ ଅଛି, thank you.